ହାତ ବାକ୍ସ। ବୋଉର ସେହି ହାତ ବାକ୍ସ ଉପରେ ସବୁ ପିଲାଙ୍କର ଲୋଲୁପ ଦୃଷ୍ଟି, ଏମିତିକି ବାପାଙ୍କର ମଧ୍ୟ। ଶିଶୁ କାଠର ଚାରିକଣିଆ ଛୋଟ ବାକ୍ସଟିଏ, ଭିତରେ ବିଭିନ୍ନ ଆକାରର ଖୋପ ଖୋପ ହୋଇ ଡାଲାଟିଏ। ଡାଲାଟିକୁ ଟେକିଦେଲେ ଭିତରକୁ ଛୋଟିଆ ଗମ୍ଭୀର ଘର ଭଳି ଅନ୍ଧାରିଆ ଜାଗା। ମଜବୁତ ଗଢ଼ଣ। ବନ୍ଦ କରିଦେଲେ ନିଦା ବାକ୍ସ ଭଳି ଦିଶେ। ସାମ୍ନାରେ ସରୁ ରନ୍ଧ୍ର ଲୁହାର ଚାବି ପାଇଁ। ଦୁଇ କଡ଼ରେ ପିତ୍ତଳର କାରୁକାର୍ଯ୍ୟ ଭରା କଡ଼ା, ବାକ୍ସଟିକୁ ଧରି ଉଠାଇବା ପାଇଁ। ବୋଉର ଚେହେରା ଭଳି ସେକାଳର ତିଆରି ବାକ୍ସଟି ଭାରି ସମ୍ଭ୍ରାନ୍ତ, ଅଭିଜାତ ମନେହୁଏ। ବୋଉର ଚୁପଚାପ ସଦାଗମ୍ଭୀର ଶାନ୍ତ ମୁହଁକୁ ଚାହିଁଦେଲେ ଯେମିତି ବୁଝିହୁଏ ଯେ ଭିତରଟା ଅନେକ ଦାମୀ, ଓଜନିଆ ଆଉ ମହନୀୟ। ସବୁବେଳେ ତାଲାବନ୍ଦ ଗୁମୁରିଆ ହୋଇ ନିଦାପିଟା ବାକ୍ସଟିକୁ ଚାହିଁଦେଲେ ସେମିତି ମନେହୁଏ ଭିତରେ ସାରା ସଂସାରର ଦୁର୍ମୂଲ୍ୟ ପଦାର୍ଥ ଭରି ରହିଛି। ବୋଉକୁ ଚାହିଁଦେଲେ ମନଟା ଯେମିତି ଖୁସି ହୋଇଯାଏ, ବାକ୍ସଟାକୁ ଦେଖିଦେଲେ ମନଟା ସେମିତି ଉଲୁସି ଉଠେ। ସେଇଟି ବୋଉର ହାତ ବାକ୍ସ। ଯୌତୁକ ସଙ୍ଗରେ ସେଇଟି ତା ସାଙ୍ଗରେ ବାପଘରୁ ଆସିଥିଲା। ସବୁ ଝିଅଙ୍କ ସାଙ୍ଗରେ ହାତ ବାକ୍ସ ଯାଏ। ଅନ୍ୟ ସବୁ ଯୌତୁକ ଜିନିଷରେ ସମସ୍ତଙ୍କର ଦାବୀ। ନଣନ୍ଦ, ଦିଅର, ଶାଶୁ, ଶ୍ୱଶୁର ଯେ କେହି ତାକୁ ବ୍ୟବହାର କରିପାରନ୍ତି, କିନ୍ତୁ ଏଇ ଛୋଟିଆ ହାତ ବାକ୍ସଟି ଝିଅର ଏକାନ୍ତ ବ୍ୟକ୍ତିଗତ ଜିନିଷ। ସେଥିରେ ଝିଅର ହାତ ଖର୍ଚ୍ଚ ପାଟକନାରେ ଗୁଡ଼ା ହୋଇଥାଏ। ଶାଶୁଘରେ ପହଞ୍ଚୁ ପହଞ୍ଚୁ ଝିଅ ତ ଆଉ ମୁହଁ ଖୋଲି ପଇସାଟିଏ କାହାକୁ ମାଗିବ ନାହିଁ। ବାପଘରୁ ବାରିକ କି ଭାରୁଆ ଗଲେ ସେ ତ ନିଜର ମାନ ରଖି ହାତ ଟେକି ତାଙ୍କୁ କିଛି ଦେବ। ସେଇଟା ଶାଶୁଘରର ମାନ। ନଣନ୍ଦ, ଦିଅର, ପୁତୁରା, ଝିଆରୀ ଅଳି ଅଝଟ ବେଳେ ସେ ତ ସ୍ନେହରେ ପଇସାଟିଏ ତାଙ୍କ ହାତରେ ଦବ। ସେଇଟା ବାପଘରର ବଡ଼ପଣ। ସେତିକି ଛାଡ଼ିଦେଲେ ସେକାଳରେ ବୋହୂମାନଙ୍କର ଆଉ କ'ଣ ବା ହାତ ଖର୍ଚ୍ଚ ଥାଏ କି? ଶାଶୁଘର ଟାଣ ବାପଘରକୁ, ବାପଘର ଟାଣ ଶାଶୁଘରକୁ। ସେତିକି ପାଇଁ ଯେମିତି ହାତ ବାକ୍ସଟି ସବୁବେଳେ ନୂଆ ବୋହୂକୁ ସତେକି ଯେମିତି ସେ କହୁଥାଏ ଚୁପ୍ ଚୁପ୍ କରି। ସତକୁ ସତ ତାଲାବନ୍ଦ ହାତ ବାକ୍ସ ପରି ବାପଘରର ଦୁଃଖ ଦାରିଦ୍ର୍ୟ, ନିପାରିଲାପଣ ଆଉ ଶାଶୁଘରର ଅନିଭୋଗ, ଖୁଣ୍ଟା ଗଞ୍ଜଣା ସବୁ ତ ଚାପି ନିଏ ସେକାଳର ବୋହୂ ନିଜ ଭିତରେ ନିଃଶବ୍ଦରେ। ଦୁହିତା ଦୁଇ କୂଳକୁହିତାର ମୋଟକୁ ମୁଖସ୍ଥ କରି ଜୀବନ କାଟିଦିଏ ପାଟି ବୁଜି, ଠିକ୍ ତାଙ୍କରି ବୋଉ ପରି। ହାତ ବାକ୍ସର ଚାବିଟାକୁ ବୋଉ ଜମାରୁ ହାତଛଡ଼ା କରେ ନାହିଁ। ଏମିତିକି ମଲା ଶେଯରେ ବି ସେ ଛୋଟିଆ ଚିକଣ ଲମ୍ବାଳିଆ ସାଦା ଗଢ଼ଣର ଚାବିଟି ତା ପଣତରେ ବନ୍ଧା ହୋଇଥିଲା। ନୂଆ ଲୁଗା ପାଲଟା ହେବା ପୂର୍ବରୁ ସାହସ କରି ବଡ଼ ବୋହୂ ଶବକାନିରୁ ଚାବିଟାକୁ ଖୋଲି ନେଇଥିଲା। ଶାଶୁ ମରି ଶୋଇଛନ୍ତି ଜାଣିଲେ ମଧ୍ୟ ଛାତି ଦାଉଁ ଦାଉଁ ପଡ଼ୁଥାଏ। ତଣ୍ଟି ଅଠା ଅଠା ହୋଇଯାଉଥାଏ ଭୟରେ। ଲାଗୁଥାଏ ଯେମିତି ଶାଶୁ ତାଙ୍କର ଶୀର୍ଣ୍ଣ ଥଣ୍ଡା ହାତରେ ବୋହୂର ହାତକୁ ମାଡ଼ି ବସିବେ, ଛଡ଼ାଇ ନେବେ ତାଙ୍କର ଅତି ପ୍ରିୟ ହାତ ବାକ୍ସର ଚାବିଟିକୁ। ବୋଉର ମଲା ଦେହରୁ ଯେତେବେଳେ ଗୋଟି କଟି କରି ସବୁ ଗହଣା କାଢ଼ି ନିଆଗଲା, ସେତେବେଳେ ବଡ଼ ପୁଅଙ୍କ ହୃଦୟ ଫାଟି ଯାଉଥିଲେ ବି ସେ କାଠ ଭଳି ଠିଆ ହୋଇଥିଲେ। ସଂସାରର ନିଷ୍ଠୁର ନିୟମକୁ ମାନି ନେଉଥିଲେ ଅସହାୟ ଭାବରେ। ସୁନା ଗହଣାକୁ ବୋଉ ସଙ୍ଗେ ଚିତାରେ ପୋଡ଼ିଦେଲେ ବୋଉ ଏବେ କୋଉ ଜାଣିବ ଯେ? ଜନ୍ମକାଳରୁ ଦେଖି ଆସୁଥିବା ବୋଉ ନାକର ସେଇ ଛୋଟିଆ ସୁନା ମାଛିଟି ଯେତେବେଳେ ସାନ ଦାଦା ବହୁ କଷ୍ଟରେ ଖୋଲୁ ଖୋଲୁ ବୋଉର ସେହି ସୁନ୍ଦର ତିଳଫୁଲ ପରି ନାକର କୋମଳ ଫଳି ଟିକେ ଛିଡ଼ି ଯାଇଥିଲା, ବଡ଼ ପୁଅ ଓଃ କହି ଅସ୍ପଷ୍ଟ ଚିତ୍କାର କରି ପୁଣି ନିଜକୁ ସମ୍ଭାଳି ନେଇଥିଲେ। ସାନ ପୁଅ ପଦାକୁ ବାହାରି ଯାଇ କୋହ ଚାପି ଦେଇ ନିଜ ମନର ଟାଣପଣ ଦେଖାଇଥିଲେ। କିନ୍ତୁ ବଡ଼ ବୋହୂ ଯେତେବେଳେ ଅତି ଖଞ୍ଜରେ ଶାଶୁଙ୍କ ପିନ୍ଧାଲୁଙ୍ଗା କାନିର ଚାବିଟାକୁ ଖୋଲି ନେଇଥିଲେ, ବଡ଼ ପୁଅ ଝରଝର କାନ୍ଦି ପକାଇ କ୍ଷୀଣ ପ୍ରତିବାଦ କରିଥିଲେ, ଥାଉ ରେଖା, ସେଇଟା ବୋଉର ନୂଆ ଲୁଗା କାନିରେ ବାନ୍ଧି ଦିଅ। ବୋଉ ସଙ୍ଗେ ଚିତାରେ ପୋଡ଼ି ଯାଉ ସେଇଟା। ବଞ୍ଚିଥିଲା ବେଳେ ଦିନେ ଚାବିଟାକୁ ଆମକୁ ଧରିବାକୁ ବି ଦେଇନାହିଁ। ରେଖା ସ୍ୱାମୀକୁ ସାନ୍ତ୍ୱନା ଦେବା କଣ୍ଠରେ ଚୁପ୍ ଚୁପ୍ କହିଥିଲା, ପିଲାଙ୍କ ଭଳି ଅବୁଝା ହେଉଛ? ବୋଉଙ୍କ ଚିତାରେ ଚାବିଟାକୁ ସିନା ପକେଇଦେବ, ବାକ୍ସଟା ତ ପକେଇଦେବନି। ସେଥିରେ ଯେ କ'ଣ ଅଛି କିଏ ଜାଣେ? ସାରା ଜୀବନର ସଞ୍ଚୟ। ବୋଉ ସତେ କେତେ ହିସାବୀ ମଣିଷ ଥିଲେ। ସକ୍ ସକ୍ କରି କାନ୍ଦି ପକାଇଲେ ବଡ଼ ବୋହୂ ସୁରେଖା, ଶାଶୁଙ୍କର ସବୁ ସୁଗୁଣ ସୁମରି। ମାତୃଶୋକର ସଦ୍ୟ 2 ଦିନ କଟିଯିବା ପରେ ପ୍ରଥମ ଚିନ୍ତା ହେଲା, ବାକ୍ସଟାକୁ ଖୋଲିବ କିଏ? କେଜାଣି କି ନିଧି ସମ୍ପତ୍ତି ସେଥିରେ ରଖିଦେଲା ବୋଉ। ଶେଷ ଜୀବନରେ ବାପାଙ୍କ ଉଦାସୀନତାର ଅବହେଳା ଭିତରେ ସଢ଼ି ସଢ଼ି ମଲା ପଛକେ ପଇସାଟାଏ କାଢ଼ି ଖର୍ଚ୍ଚ କଲା ନାହିଁ। ମଲା ପୂର୍ବରୁ କହିଗଲା ନାହିଁ କାହା ପାଇଁ କ'ଣ ରଖିଯାଇଛି, କାହାର ଭାଗ କେତେ। ଜୀବନ ଦୀପ ଲିଭିଯିବା ନିଶ୍ଚୟ ଜାଣି ସମସ୍ତେ ବାରମ୍ବାର ପଚାରିଛନ୍ତି, ବୋଉ କିଛି କହିବୁ? କିଛି କହିଯିବାକୁ ଅଛି? କିଛି ଇଚ୍ଛା, କିଛି ନିର୍ଦ୍ଦେଶ, କିଛି ଆଦେଶ? ନା, ହାତ ବାକ୍ସ ଭଳି ଚିରାଚରିତ ରୀତିରେ ବୋଉ ଚୁପ୍, କିଛି ହେଲେ କହିଗଲା ନାହିଁ।
ମଲା ପୂର୍ବରୁ ଅସ୍ପଷ୍ଟ ଖନ ଖନ ସ୍ୱରରେ ବଡ଼ ପୁଅକୁ ହାତ ଧରି ପଦିଏ କହିଥିଲା, ମୋ ହାତ ବାକ୍ସ। ବାସ୍, ଆଉ କିଛି ବୁଝିହେଲା ନାହିଁ। ବୋଉର ସେଇ ମଧୁର ସ୍ୱର ଫେରନ୍ତି ଗାଡ଼ିର ଧକ୍କାରେ ସେପାରିକୁ ଉଡ଼ି ଯାଇଥିଲା। କିନ୍ତୁ ଏକଥା ସତ ଯେ ବୋଉ କେବେ ଚାହିଁନଥିଲା ତାର ମଲା ପରେ ହାତ ବାକ୍ସର ଚାବି ବାପାଙ୍କ ହାତରେ ପଡ଼ୁ। ବାପାଙ୍କ ପ୍ରତି ବୋଉର ଭକ୍ତି, ସମ୍ଭ୍ରମ, ଆନୁଗତ୍ୟ ଏବଂ ଜଣେ ପତିଗତ ପ୍ରାଣ ପତ୍ନୀର ସମସ୍ତ କର୍ତ୍ତବ୍ୟବୋଧ ଥିବା ସତ୍ତ୍ୱେ ପ୍ରେମ ଜିନିଷଟି ଯେ ନଥିଲା ଏକଥା ହେତୁ ହେବା ଦିନଠୁ ସବୁ ପୁଅ ଝିଅ ଜାଣିଥିଲେ। ସେଇଟା ବୋଉର ତ୍ରୁଟି ନୁହେଁ, ବରଂ ବାପା ସେଥିପାଇଁ 100% ଦାୟୀ ବୋଲି ବୁଦ୍ଧି ହେବା ପରଠୁ ସମସ୍ତେ ହୃଦୟଙ୍ଗମ କରିଥିଲେ। ବୋଉ ପ୍ରତି ବାପାଙ୍କର କୌଣସି ବିଶେଷ ଅନୁରାଗ ନଥିଲା ଏକଥା ବି ସବୁ ପୁଅ ଝିଅ ଜାଣିଥିଲେ। ବୋଉ ଗଧ ଭଳି ଖଟୁଥିଲା ଏବଂ ବାପାଙ୍କ ସ୍ୱଳ୍ପ ଆୟର ସୀମିତ ପରିସର ମଧ୍ୟରେ 5-5ଟି ପିଲାଙ୍କୁ ଅଭାବ କ'ଣ ଜାଣିବାକୁ ନ ଦେଇ ଉପଯୁକ୍ତ ମଣିଷ କରିବାର ଉଚ୍ଚ ସାଧନା କରୁଥିଲା। ବାପା ମାସ ଶେଷରେ ବୋଉ ହାତକୁ ଦରମା ଟଙ୍କାଟା ଦେଉଥିଲେ ଏବଂ ତା ପର ଦିନଠୁ ନିଜର ଅନେକ ବଦଖର୍ଚ୍ଚ ପାଇଁ ବୋଉଠାରୁ ପ୍ରତିଦିନ ଟଙ୍କା ମାଗି ନେଉଥିଲେ। ପ୍ରତିଦିନ ବୋଉ କହୁଥିଲା, ଆଉ ଟଙ୍କା ନାହିଁ, ଧାର ଉଧାର କରି ଘର ଚଳାଉଛି। ତମେ କେତେ ଟଙ୍କା ନେଲଣି ହିସାବ ରଖିଛ? ଶେଷକୁ କ'ଣ ପିଲାଗୁଡ଼ା ଭୋକରେ ମରିବେ? ଏଥର ତମେ ଘର ଚଳାଅ, ମନ ଖୁସିରେ ଖର୍ଚ୍ଚ କରିବ। ଏସବୁ ପ୍ରତିଦିନ ଶୁଣି ଶୁଣି ପିଲାମାନଙ୍କର ମୁଖସ୍ଥ ହୋଇଯାଇଥିଲା ଏବଂ ଏସବୁ କହିସାରିବା ପରେ ବୋଉ ହାତ ବାକ୍ସ ଖୋଲି ବାପାଙ୍କୁ ଯାଇ କେତେଟା ଟଙ୍କା ନିଶ୍ଚୟ ବଢ଼ାଇ ଦେବ ଏକଥା ବି ପିଲାମାନେ ଜାଣିଥିଲେ। ପିଲାମାନେ ସ୍କୁଲରେ ଖର୍ଚ୍ଚ କରିବା ପାଇଁ କଟାଳ କଲେ ବୋଉ ଗରଗର ହୋଇ କହୁଥିଲା, ବାପ ସତେକି 10,000 ତାଡ଼ା ତାଡ଼ା ନୋଟ ମୋ ହାତକୁ ବଢ଼ାଇ ଦେଉଛନ୍ତି ଯେ ପିଲାଙ୍କର ବାପାଙ୍କର ସବୁଦିନ ପଇସା ଦରକାର। ମୋ ହାତରୁ ଗୋଡ଼ରୁ ଖଣ୍ଡେ ଲେଖା ନିଅ, ବିକି ଭାଙ୍ଗି ଖାଅ, ଘଡ଼ା ତ ଖାଲି। ମୁଁ ଆଉ କ'ଣ କରିବି? ମୋ ହାଡ଼ ମାଂସକୁ ଖାଇଦେଲେ ତମ ବାପାର ମନ ଶାନ୍ତି ହୋଇଯିବ ଯେ। ବୋଉ ପିଲାଙ୍କୁ ଗାଳି ଦେଉ ଦେଉ ବାପାଙ୍କ ଉପରେ ରାଗ ସୁଝାଏ ଓ ଗାଳି ଗୁଡ଼ାକ ଯେ ପିଲାଙ୍କର ନୁହେଁ ବାପାଙ୍କର ଏକଥା ପିଲାଏ ଜାଣନ୍ତି। ଆହୁରି ମଧ୍ୟ ସେମାନେ ଜାଣନ୍ତି ଯେ ବୋଉ ୟା ପରେ ରାଗରେ ଗୋଡ଼ କଚାଡ଼ି କଚାଡ଼ି ତାର ଶୋଇବା ଘରକୁ ଯିବ, ଅତି ଯତ୍ନରେ ଫୁଲ ପକା ରେଶମୀ ଲୁଗା ଧଡ଼ି ସିଲେଇ ହୋଇ କଭର ଦିଆ ହୋଇଥିବା ହାତ ବାକ୍ସଟିକୁ ଟୁକ୍ କରି ଖୋଲିବ ଆଉ ପିଲାଙ୍କ ମନବୋଧ ହେଲା ଭଳି ପଇସାଏ 2 ପଇସା ସମସ୍ତଙ୍କ ହାତରେ ଗୁଞ୍ଜିଦେବ। ତାପରେ ପିଲାଙ୍କୁ ଗାଳି ଦେଇଥିଲା ବୋଲି ତା ମନ ଖରାପ ହେବ ଓ ଦୂର ଦୂର ବର୍ଷା ପରେ ପୃଥିବୀ ନରମ ଆଉ କୋମଳ ହୋଇଯିବା ପରି କୋମଳ ହୋଇଯାଇ ପିଲାଙ୍କ ଦେହ ମୁହଁ ଟିକେ ସାଉଁଳି ଦେବ। ଆହୁରି ନରମ କରି ପ୍ରଥମ ଚୈତାଳି ପବନର କଅଁଳିଆ ପତ୍ର ଧୀରେ ମୁଲାୟମ କରି ହଲିଯିବା ପରି ଉଦାସିଆ ଦୀର୍ଘଶ୍ୱାସଟିଏ ଆସ୍ତେ ବାହାରିଯିବ ତା ଭିତରୁ। ସେ ଗୁରୁଗୁରୁ ହୋଇ କହିବ, ବାପର ମନ ଯଦି ଏଣିକି ଟିକେ ଘର ଧରନ୍ତା ତେବେ ଏତିକି ପଇସାରେ ମୋ ଛୁଆଏ ଢେର ଖାଆନ୍ତେ, ଢେର ପିଅନ୍ତେ। ପଇସାଏ 2 ପଇସା ପାଇଁ ବାର ନାରଖାର ହୋଇ ଗାଳି ଶୁଣନ୍ତେ କାହିଁକି? ବୋଉଠାରୁ ପଇସା ନେଇ ସାରିବା ପରେ ମଧ୍ୟ ପିଲାଏ ଯେମିତି ଜାଣିଲା ଭଳି ଏତିକି ପାଇଁ ଅପେକ୍ଷା କରି ରହିଥାନ୍ତି। ବୋଉର କଅଁଳ ହାତର ଛୁଆଁ ଲାଗିଲା ପରେ ତାଙ୍କର ବାହୁରେ ଚାହୁଁ ଚାହୁଁ ଡେଣା ଗଜୁରି ଯାଏ ଓ ସେମାନେ ଡେଇଁ ଡେଇଁ ସ୍କୁଲକୁ ଚାଲିଯାଆନ୍ତି। ସେତେବେଳେ ପିଲାଙ୍କର ମନେ ହୁଏ ବୋଉର ସେଇ ହାତ ବାକ୍ସ ଯେମିତି ଅସରନ୍ତି କୁହୁକ ପେଡ଼ି, ଯେତେ ଖର୍ଚ୍ଚ କଲେ ବି ପଇସା ସରେ ନାହିଁ। କୋଉ କୋଣରେ ହେଲେ ଲାଖି ରହିଯାଇଥାଏ। ବୋଉର ଲକ୍ଷ୍ମୀ ହାତ ବାଜିଲେ ଗୋଟାଏ ପଇସା ବଢ଼ି ବଢ଼ି ବାକ୍ସ ଭର୍ତ୍ତି ହୋଇଯାଏ। ସେଥିରେ ପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ, ବାପାଙ୍କ ନବାବି ଖର୍ଚ୍ଚ, ପିଲାଙ୍କ ଖୁସି ଖର୍ଚ୍ଚ, ବନ୍ଧୁ ବ୍ୟବହାର, ଓଷା ପର୍ବ, ରୋଗ ବୈରାଗ ଖର୍ଚ୍ଚ ସରି ଭରି ହୋଇଯାଏ। ବର୍ଷେ 2 ବର୍ଷରେ ଥରେ ବୋଉ ହାତ ବାକ୍ସ ସଜାଡ଼ି ବସେ ଅତି ଯତ୍ନରେ। ସେଦିନଟା ପିଲାମାନଙ୍କର ସବୁଠୁ ଆନନ୍ଦର ଦିନ। ସେ ଆନନ୍ଦ ଏଇ ପରିଣତ ବୟସରେ ବି ଭୁଲି ହୋଇନି। ବୋଉ ଆଉ ହାତ ବାକ୍ସକୁ ଘେରି ବସନ୍ତି 5ଟି ଯାକ ଗୁଡୁରୁ ଗାଡୁରୁ ପିଲା। ସମସ୍ତଙ୍କର ଆଖିରେ ଆନନ୍ଦର ଚକମକ କୌତୂହଳ। ବୋଉ ହାତ ବାକ୍ସ ଭିତରେ ଯେମିତି ସାରା ସଂସାରର ଅମୂଲ୍ୟ ଦରବ ରହିଛି। ଛୋଟ ଛୋଟ କରାଟରେ ସୁନାର ନାକଫୁଲ, କାନଫୁଲ, ଛୋଟ ଛୋଟ ଡବାରେ ସୁନାର କଣ୍ଠି, ହାର, ମୁଣ୍ଡଫୁଲ, କଙ୍କଣ, ବଟଫଳ, ଆହୁରି କେତେ କ'ଣ ଛୋଟ ବଡ଼ ଗହଣା ସେଇ ଦିନମାନଙ୍କରେ ଭରିଥିଲା ବୋଉର ହାତ ବାକ୍ସରେ। ନିଜ ବାପ ଘରୁ ଆଣିଥିବା ଗହଣାତକ ଅତି ଯତ୍ନରେ ମାଜି ମୋଜି ସାଇତି ରଖିଥିଲା ବୋଉ। କେତେ ଖଣ୍ଡ ନିହାତି ପିନ୍ଧିବା ଗହଣା ସେ ମାତ୍ର ପିନ୍ଧୁଥିଲା। ସେ ଜାଣିଥିଲା ଯେ ବାପାଙ୍କ ଆୟବ୍ୟୟର ଗଣ୍ଡି ଭିତରେ ସେ ଆଉ ନିଜ ପାଇଁ ସଉକିରେ ଗହଣା ଖଣ୍ଡେ ଗଢ଼ିବା କଥା ତ ସ୍ୱପ୍ନ। ଝିଅ 3ଟାଙ୍କ ବାହାଘର ପାଇଁ ବି ଖଣ୍ଡେ ଗହଣା ଗଢ଼ି ହେବନି। ବୋହୂମାନଙ୍କ ମୁହଁ ଦେଖା ପାଇଁ ମଧ୍ୟ ହାରଟାଏ କି ମୁଦିଟାଏ ଗଢ଼ି ରଖି ହେବନି। ହାତ ବାକ୍ସରେ କେତୋଟି ବଡ଼ ଲଫାପା, ଜମିବାଡ଼ି ସଂକ୍ରାନ୍ତୀୟ ପଟାପାଉତି ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର। ପାଟ ରୁମାଲରେ ଗୁଡ଼ିଆ ହୋଇ ତା ବାପାଙ୍କର ହାତ ଲେଖା ଚିଠି କେତେ ଖଣ୍ଡ। ବୋଉର ସ୍ୱର୍ଗତ ବାପାଙ୍କର ଅମୂଲ୍ୟ ସ୍ମୃତିର ସନ୍ତକ ସେତିକି।
ହାତ ବାକ୍ସର ସବୁ ମୂଲ୍ୟବାନ ଜିନିଷ ଭିତରେ ସେତକ ବୋଉ ପାଖରେ ସବୁଠୁ ମୂଲ୍ୟବାନ। ସବୁଥରକ ବାକ୍ସ ସଜାଡ଼ିବା ବେଳେ ବୋଉ ଚିଠିତକ ଖୋଲେ, ତା ବାପାଙ୍କ ଅକ୍ଷରକୁ ଦେଖି ଦେଖି ମନେ ପକାଏ, ଲୁହ ଗଡ଼ାଇ ଗୁଣୁଗୁଣୁ ହୋଇ କହେ, ମଣିଷ ମରି ସେପୁରରେ ରହିଲେଣି, କାଗଜ ଖଣ୍ଡେ ସେମିତି ଅଛି, ଅକ୍ଷର ସେମିତି ଅଛି, କାଲି ଲେଖିବା ପରି। ମଣିଷ ଜୀବନ କାଗଜ ଖଣ୍ଡକଠଉଁ ବି ହୀନ। ସେଥିରେ କ'ଣ ୟାଙ୍କର ବୋପା ଗୁଣମଣି ବୁଝୁଛନ୍ତି? ପାନ ସିଗାରେଟ ଭାଙ୍ଗ ନିଶା ଖାଇ ନିଜ ଜୀବନକୁ କ୍ଷୀଣ କରୁଛନ୍ତି। ମୋ କଥାରେ କି ମୂଲ୍ୟ? ମୁଁ କ'ଣ ଏ ଘରେ ମଣିଷ? ମୁଁ ତ ଗଧ କି ଘୁଷୁରି, ନହେଲେ ପୋଇଲି, ଖଟିବି, ଗାଳିମାଡ଼ ଖାଇବି, ଶେଷରେ ଅଛଟରେ ପଡ଼ି ମରିବି। କିଏ ପଚାରିବ? କିଏ ସେବା କରିବ? ଏଇ ମଣିଷଟାକୁ ଭରସା କରିବି? ଭଲ ପାଇବା ବୟସରେ ପରା ଭଲ କଥା ପଦେ କହିନାହାନ୍ତି। ରୋଗଣା ହେଲେ, ବୁଢ଼ୀ ହୋଇଗଲେ ଇଏ ମୁହଁକୁ ଚାହିଁବେ? ଛି, ମୋ ବାପା କ'ଣ ଭିତରଟା ଦେଖିଥିଲେ? ବାହାରକୁ ଯାହା ସୁନ୍ଦର ସବୁ ତ ଦେଖି ଦେଇଥିଲେ। ତାଙ୍କ ଦୋଷ କାହିଁକି ଦେବି? ସବୁ ଭାଗ୍ୟ। ପିଲାଏ ବୋଉ କଥା ଶୁଣୁ ଶୁଣୁ ଗେଲେଇ ହେଇ କହନ୍ତି, ବୋଉଲୋ, ଆମେ ପରା ତତେ ପଚାରିବୁ, ତୋର ସେବା କରିବୁ, ବାପା ନ ପଚାରନ୍ତୁ? ବୋଉର ବିଷର୍ଣ୍ଣ ମୂର୍ତ୍ତିଟା କ୍ଷଣକରେ କରୁଣାରେ ଉଦ୍ଭାସିତ ହୋଇ ଉଠେ। ପିଲାଙ୍କ ଉପରେ ଛେପ ଟିକେ ପକେଇ ଦେଇ କୋଳେଇ ନେଉ ନେଉ ସେ କହେ, ଦେ ଉଠୁ, ତମେ ଗୋଟେ ମଣିଷରେ ଗଣା ହେବ, ଯୁଗରାଇଜ କରିବ, ସେ କଥା ଏକା ସେଇ ଜାଣେ। ତାରି ପାଖରେ ତମକୁ ସମର୍ପି ଦେଇଛି। ମୋର କ'ଣ ଅଛି? ମୁଁ କାହିଁକି ତମକୁ ଆଶ୍ରା କରିବି ରେ? ତମେ ଭଲରେ ରହି ଭଲ ମଣିଷ ହୁଅ, 5 ଜଣରେ ଜଣେ ହୁଅ, ତମ ବାପା ଭଳି ଅମଣିଷ ନ ହୁଅ, ସେତିକି ହେଲେ ମୁଁ ସବୁ ପାଇଲି। ତେଣିକି ମୋତେ ପଚାର ନ ପଚାର। ବୋଉର ସବୁ କଥା ଯେମିତି ବାପାଙ୍କୁ ଉପଲକ୍ଷ୍ୟ କରି, ଯୋଉଠୁ କଥା ଆରମ୍ଭ କଲେ ବି ବୁଲି ବୁଲି ଆସି ବାପାଙ୍କ ପାଖରେ ଛିଡ଼େ। ବଡ଼ ହୋଇଯିବା ପରେ ପିଲାମାନେ ବେଶ୍ ବୁଝିଥିଲେ ଯେ ସଦାନିଷ୍ଠୁର ନିର୍ଦ୍ଦୟ ସ୍ୱାମୀଙ୍କ ସାମ୍ନାରେ କେବେ ହେଲେ ଭରସି କରି ଠିକ୍ କଥାଟାରେ ବି ମୁହଁ ଖୋଲି ପାରେ ନାହିଁ ବୋଲି ବୋଉ ତାର ମନର ସବୁ ରାଗ, ସବୁ ଅସନ୍ତୋଷ, ସବୁ ଅଭିମାନ ବାପାଙ୍କ ପଛଆଡ଼େ କଥା କଥାକେ ପ୍ରକାଶ କରିଦେଇ କିଞ୍ଚିତ୍ ଶାନ୍ତି ପାଏ। ତା ନହେଲେ ବଞ୍ଚିବା ଯେ କଷ୍ଟକର ହୋଇଯାଆନ୍ତା। ବାପାଙ୍କ ଅବସର ଗ୍ରହଣ ବେଳକୁ ବୋଉର ଜୀବନବ୍ୟାପୀ ଉତ୍ସର୍ଗୀକୃତ ସାଧନା ବଳରେ ପୁଅମାନେ ମଣିଷ ଭଳି ମଣିଷ ହୋଇସାରିଥିଲେ ଓ ଝିଅ 3 ଜଣ ଉପଯୁକ୍ତ ଶିକ୍ଷା ସମାପ୍ତ କରି ସତ୍ପାତ୍ରରେ ପରଘରି ହୋଇସାରିଥିଲେ। ବୋଉର ସେହି ଅସରନ୍ତି ହାତ ବାକ୍ସର କରାମତି ବଳରେ ପୁଅମାନଙ୍କର ଉଚ୍ଚଶିକ୍ଷା ଓ ଝିଅମାନଙ୍କର ବିବାହର ଖର୍ଚ୍ଚ ଉଠିଥିଲା। ବାପାଙ୍କ ଅବସର ଗ୍ରହଣ ପରେ ବୋଉର ଜୀବନର ପ୍ରକୃତ ଦୁର୍ଯୋଗ ଆରମ୍ଭ ହୋଇଗଲା। ପୂର୍ବ ଭଳି ବାପା ପ୍ରତିଦିନ ବୋଉକୁ ପଇସା ମାଗିଲେ ଓ ପୂର୍ବ ଭଳି ବୋଉ ଆଉ ପ୍ରତିଦିନ ପଇସା ଦେଇପାରିଲା ନାହିଁ। ସେ ବୟସରେ ବି ବାପା ବୋଉକୁ ବେଳେବେଳେ ହାତ ଉଠାଇ ଦେଉଥିଲେ ବୋଲି ପୁଅ ଝିଅଙ୍କ କାନରେ ପହଞ୍ଚୁଥିଲା। ପିଲାମାନଙ୍କ ପରି ବାପାଙ୍କର ବି ଧାରଣା ହୋଇଥିଲା ଯେ ବୋଉର ସେଇଟା ଅସରନ୍ତି ବାକ୍ସ। ପୁଅମାନେ ବୋଉକୁ ପାଖକୁ ନେଇଯିବା ପାଇଁ ଚାହିଁଲେ ବୋଉ ରାଜି ହୁଏ ନାହିଁ। କହେ, ଚୋରକୁ ମାନ କରି ଖପରାରେ ଖାଇବି। ଅମଣିଷ ଲୋକଟା ଉପରେ ମାନ କରି ପୁଅ ଝିଅଙ୍କ ପାଖରେ ଆରାମ କଲେ ସେ କ'ଣ ବୁଝିବେ? ଓଲଟି ଘରଦ୍ୱାର ବିକି ଭାଙ୍ଗି ଉଡ଼ାଇ ଦେବେ, ନିଜ ଦେହକୁ ସତ୍ୟାନାଶ କରିଦେବେ। କାହାର କ୍ଷତି ହେବ? ତମରିମାନଙ୍କ ବାପର ତ। ବେଳେବେଳେ ପୁଅ ଝିଅ ବି ବୋଉ ଉପରେ ଚିଡ଼ି ଯାଇ କହନ୍ତି, ପଡ଼ିଥାଉ ସେଇଠି ଜୀବନ ସାରା, ଖାଉଥାଉ ମାଡ଼ଗାଳି। ଦିନା କେତେ ଚାଲି ଆସିଲେ ବାପା ସିନା ବୋଉର ମହତ୍ତ୍ୱ ବୁଝନ୍ତେ, ଗୋଡ଼ ହାତ ଧରି ଡାକି ନିଅନ୍ତେ। ଏକଥା ଶୁଣି ବୋଉ ହସି ଦେଇ କହେ, ବୋଉ ମଲା ପରେ ବି ତମ ବାପା ଭଲା ବୋଉର ମହତ୍ତ୍ୱ ବୁଝିବେ? ତାଙ୍କର କ'ଣ ମନ ଅଛି, ହୃଦୟ ଅଛି? ଲୋକଲଜ୍ଜାକୁ ଜୀବନ ସାରା ପଡ଼ି ରହିଛି ସିନା, ତମରିମାନଙ୍କ ମୁହଁକୁ ଚାହିଁ ଜୀବନ ହାରି ନାହିଁ ସିନା। ପୁଅ ଝିଅ ପୁଣି କହନ୍ତି, ଆମେ ପ୍ରତି ମାସରେ ଏଣିକି ବେଶୀ ଟଙ୍କା ପଠେଇବୁ, ବାପାଙ୍କୁ ଦବୁ, ଏତେ ମାଡ଼ଗାଳି ଖାଇବୁନି। ବୋଉ ଆଖି ଦେଖେଇ କହେ, ପୁଅର ବଦଖର୍ଚ୍ଚ ପାଇଁ ବାପା ଟଙ୍କା ଦେବା ଯେମିତି ଅନ୍ୟାୟ, ବାପାର ବଦଖର୍ଚ୍ଚ ପାଇଁ ପୁଅ ବି ଟଙ୍କା ଦେବା ସେମିତି ଅନୁଚିତ। ମୁଁ ଥିବା ଯାଏ ତମ ବାପାଙ୍କର ଅଭାବ ହେବ ନାହିଁ। ତା ବୋଲି ପିଲାଙ୍କ ଝାଳବୁହା ଧନରେ ବାଜେ ଖର୍ଚ୍ଚ ମୁଁ କରେଇ ଦେବିନି। ତମ ଟଙ୍କାରେ ନିଜ ଘରଟିମାନ ଭଲରେ ଚଳାଅ, ବିପଦ ଆପଦକୁ 2 ପଇସା ସଞ୍ଚି ରଖ। ତମକୁ ମୁଁ ଚାହିଁ ବସିନି ରେ, ଘରେ ଧାନ ଚାଉଳ ଅଛି, ଆମେ ଚଳିଯିବୁ। ସତକୁ ସତ ବାପାଙ୍କ ପାଖରେ ଯେମିତି ବୋଉ ନିଜର ସଉକ ପାଇଁ କେବେ କିଛି କଟାଳ କରିନାହିଁ, ପାରିଲା ପୁଅମାନଙ୍କ ପାଖରେ ବି କେବେ ନିଜର ହାତ ଖର୍ଚ୍ଚ ପାଇଁ ଅଳି ଅଭିଯୋଗ କରିନାହିଁ। ମା ଲକ୍ଷ୍ମୀ ଭଳି ବାପାଙ୍କର ରୋଜଗାର ନଥାଇ ବି ତାର ହାତ ବାକ୍ସ କେବେ ଶୂନ୍ୟ ହୁଏ ନାହିଁ। କେଜାଣି କେତେ ସେ ସଞ୍ଚିଛି ତାର ହାତ ବାକ୍ସ ଭିତରେ। ଶେଷ ବେଳକୁ ବୋଉ ଆଉ ଗୋଟିଏ ବି ପଇସା ବାପାଙ୍କୁ ଦେଲା ନାହିଁ। ବାପା ମାଗିଲେ ଖିଙ୍କାରି ହୋଇ କହେ, କୋଉଠୁ ଆଣିବି? ବାକ୍ସ ତ ଜଡ଼ାଜଡ଼ି। ତମର ବିଡ଼ି ସିଗାରେଟ ଖର୍ଚ୍ଚ ପାଇଁ ପୁଅମାନଙ୍କ ପାଖରେ ମୁଁ ହାତ ପାତିବି ନାହିଁ। ତେଣିକି ତମେ ଯାହା କର। ବାପା କହନ୍ତି, ମୋତେ ଚାବିଟା ଦିଅ, ମୁଁ ନିଜେ ଦେଖିବି। ବୋଉ ଚମକି ଯାଇ କହେ, ଅସମ୍ଭବ, ମୁଁ ମଲା ପରେ ବି ତମେ ସେ ବାକ୍ସ ଖୋଲି ପାରିବ ନାହିଁ। ପିଲାଙ୍କୁ କହିବି ପଛକେ ମୋ ସଙ୍ଗେ ବାକ୍ସଟାକୁ ନିଆଁରେ ପକାଇଦେବେ, ହେଲେ ତମେ ଛୁଇଁ ପାରିବନି। ସେଇ ବାକ୍ସଟାକୁ ନେଇ ବାପାଙ୍କର ବୋଉ ଉପରେ ଅତ୍ୟାଚାର ବଢ଼େ ପଛକେ
ବୋଉ ଚାବିଟା ବଢ଼ାଇ ଦିଏନି ବାପାଙ୍କ ହାତକୁ। ଶୂନ୍ୟ ବାକ୍ସଟା ଖୋଲି ଦେଖିଦେଲେ ସେ ନିଜେ ଚୁପ ହୋଇ ରହନ୍ତେ। ସବୁ ଅଶାନ୍ତି ତୁଟିଯାଆନ୍ତା। ବୋଉର ଏ ଜିଦ୍ ପାଇଁ ପିଲାମାନେ ବି ବେଳେବେଳେ ଚିଡ଼ି ଯାଆନ୍ତି। ବୋଉ ବୁଢ଼ୀ ହେବାରୁ ଜିଦିଆ ହୋଇଗଲାଣି ଏକଥା ସେମାନେ ଭାବନ୍ତି। ବୋଉ କିନ୍ତୁ ପ୍ରତିଦିନ ହାତ ବାକ୍ସକୁ ଥରେ ହେଲେ ଖୋଲେ। କବାଟ କିଳି କ'ଣ କରେ କେଜାଣି? କବାଟ ଖୋଲିବା ବେଳକୁ ତାର ବିଷର୍ଣ୍ଣ ମୁହଁଟା ମଉଳା ଫୁଲରେ ପାଣି ସିଞ୍ଚିଲା ପରି ସାମାନ୍ୟ ହସିଲା ହସିଲା ଦିଶୁଥାଏ। ବାପା ରକ୍ତ ଚାଉଳ ଚୋବେଇ କହନ୍ତି, ନିକୁଚ୍ଛା ଘରର ଝିଅଟା, ପ୍ରତିଦିନ କବାଟ କିଳି ଟଙ୍କା ଗଣୁଥା, ସାଙ୍ଗରେ ନେଇକିରି ଯିବୁ। ମଲା ପରେ ସବୁ ଯଦି ଏକା ଦିନକେ ଉଡ଼େଇ ନ ଦେଇଛି। ପିଲାମାନେ ବି ଭାବନ୍ତି ବୋଉ କବାଟ କିଳି ଟଙ୍କା ଗଣୁଛି। ତା ନହେଲେ ଖାଲି ବାକ୍ସଟାକୁ ପ୍ରତିଦିନ ଖୋଲି କରୁଛି କ'ଣ? ବାପାଙ୍କୁ ଚାବିଟା ବଢ଼େଇ ଦଉନି କାହିଁକି? ବୋହୂମାନେ ଭାବନ୍ତି ତେବେ ବି ଶାଶୁଙ୍କର ବାପ ଘରର ନିଦା ଗହଣା ଗାଣ୍ଠି କିଛି ଅଛି, ସଞ୍ଚୟ ପଇସା ବି କିଛି ଅଛି। ଗଣନ୍ତୁ ବିଚାରୀ, ଜୀବନ ସାରା ନିଜ ପାଇଁ ତ କିଛି ଖର୍ଚ୍ଚ କରି ନାହାନ୍ତି। ଏବେ ଯଦି ସଞ୍ଚି ରଖିଥାନ୍ତି ତେବେ ତା ମଧ୍ୟ ନିଜ ପାଇଁ ନୁହେଁ। ତାଙ୍କ ଅନ୍ତେ ଆଉ କିଏ ଭୋଗ କରିବ କି? ପୁଅମାନେ ତ। ବୋଉର ବୟସ ଏମିତି କିଛି ହୋଇନଥିଲା। ବାପାଙ୍କର ଜୀବନଯାକର ନିର୍ଦ୍ଦୟ ଅତ୍ୟାଚାର ଆଉ ପ୍ରେମଶୂନ୍ୟ ଦାମ୍ପତ୍ୟ ତା ଭିତରଟାକୁ ପୋଲା କରିଦେଇଥିଲା। ସେ ହଠାତ୍ ଥରେ ବିଛଣା ଧରିଲା ତ ଆଉ ଉଠିପାରିଲା ନାହିଁ। ମାତ୍ର କେତେଟା ଦିନର ଅସୁସ୍ଥତା ଭୋଗି ସେ ଚାଲିଗଲା। ବୋଉର ରୋଗଶଯ୍ୟା ପାଖରେ ପିଲାଏ ବାପାଙ୍କୁ ଦୋଷ ଦେଇ ଚୁପ୍ ଚୁପ୍ କଥାବାର୍ତ୍ତା ହେଉଥିଲେ। ସେ କଥା ଶୁଣି ସେ କହୁଥିଲା, ତମ ବାପା ପ୍ରଥମରୁ ଏମିତି ନଥିଲେ ରେ। ସେ କେତେ ଭଲ ମଣିଷ ଥିଲେ। ବାହାଘରର କେତେଟା ମାସ ପରେ ସେ ଚାକିରି କରିବାକୁ ଆସିଲେ। ମୁଁ ଥାଏ ଗାଁରେ। ସେତେବେଳେ କେତେ ଭଲ ଥିଲେ। ତାଙ୍କ ପାଖରେ ସହରକୁ ରହିବା ପାଇଁ ଆସିଲା ବେଳକୁ ସେ ବଦଳି ଗଲେଣି। ସାଙ୍ଗମେଳରେ ପଡ଼ି ବଦ ଅଭ୍ୟାସରେ ପଇସା ଉଡ଼େଇ ମଣିଷ ପଣିଆ ଭୁଲିଲେଣି। ଯେତିକି ଦିନ ତାଙ୍କଠାରୁ ଦୂରରେ ଗାଁରେ ଥିଲି ତାଙ୍କ ଭଲ ପଣିଆର ପ୍ରଶଂସା ଶୁଣି କେତେ ଶାନ୍ତିରେ ଥିଲି। ବାସ୍ ସେତିକି ମୋର ସୁଖ। ତାପରେ ତ ସବୁ ନିଆଁ ଲାଗିଗଲା। ବାପା ଯେ କେବେ ଦିନକ ପାଇଁ ବୋଉ ପ୍ରତି ଭଲ ଥିଲେ ଏବଂ ବାପା ବୋଉଙ୍କ ଭିତରେ ଯେ କେବେ ପ୍ରେମର ସମ୍ପର୍କ ଥିଲା ସେ କଥା ପିଲାଙ୍କର ବିଶ୍ୱାସ ହୁଏ ନାହିଁ। ସେ କଥା ସେମାନେ ଜୀବନରେ କେବେ ଦେଖି ନାହାନ୍ତି। ବୋଉ ମଲା ପରେ ମଧ୍ୟ ବାପାଙ୍କୁ ଦୁଃଖ କରିବାର ଦେଖିନାହାନ୍ତି, ଲୁହ ଗଡ଼େଇବାର ଦେଖିନାହାନ୍ତି। ବୋଉ ପାଇଁ ବାପାଙ୍କ ମନଟା ପଥର ପରି ନିବୁଜ। ଆଜି ବୋଉ ହାତ ବାକ୍ସର ଚାବିଟାକୁ ନେଇ ଚିନ୍ତା ଘାରିଛି ସମସ୍ତଙ୍କୁ। କିଏ ଖୋଲିବ? କିଏ? କାହାରି ସାହସ ହେଉନାହିଁ। ବୋଉ କାହାକୁ ସେ ଅନୁମତି ଦେଇଯାଇ ନାହିଁ। ବରଂ ବାପାଙ୍କୁ ଧମକ ଦେଇ କେତେଥର କହିଛି ହାତ ବାକ୍ସଟାକୁ ତା ଚିତାରେ ଜଳାଇ ଦେବାକୁ ପୁଅମାନଙ୍କୁ କହିଯିବ ବୋଲି। ଯାହା ବି ହେଉ ହାତ ବାକ୍ସ ଖୋଲିବାକୁ ହେବ। ନିଶ୍ଚୟ କିଛି ମୂଲ୍ୟବାନ ଗହଣା ଅଛି, ଟଙ୍କା ଅଛି। ନିଶ୍ଚୟ କିଛି ମୂଲ୍ୟବାନ ଗହଣା କିଛି ଟଙ୍କା ବୋଉ ରଖିଯାଇଥିବ। ହାତ ବାକ୍ସ ଶୂନ୍ୟ ହେବାର ନୁହେଁ। ଶେଷ ପର୍ଯ୍ୟନ୍ତ କାହାରି ସାହସ ହେଲା ନାହିଁ। ଶେଷକୁ 18 ବର୍ଷର କଲେଜ ପଢ଼ୁଆ ନାତି ଉଦୟ ହାତରେ ଚାବିଟି ଦିଆଗଲା। ସେଇ ଖୋଲୁ। ସେ ବରଂ ପିଲାବେଳେ କେତେଥର ଜିଦ୍ କରି ଚାବି ନେଇ ବୋଉର ହାତ ବାକ୍ସ ଖୋଲିଛି, କିନ୍ତୁ ପୁଅମାନଙ୍କୁ କେବେ ବି ବୋଉ ସେ ଅନୁମତି ଦେଇନି। ନାତି ଉଦୟ ବାକ୍ସ ଖୋଲିଲା। ବାକ୍ସରେ ଅନେକ ଡବା, ଅନେକ କରାଟ। ପୁଅ ବୋହୂ ସମସ୍ତେ ଝୁଙ୍କି ପଡ଼ି ଚାହିଁଛନ୍ତି। ହାତ ବାକ୍ସ ଭିତରୁ ବୋଉର ହାତ ବାସ୍ନା ମିଶା ସେଇ ପୁରୁଣା ଉଷୁମୁଳିଆ ମିଠାଳିଆ ବାସ୍ନା ଆସୁଛି। ପେଟ ପୁରି ଯାଉଛି, ମନ ଭରି ଯାଉଛି। ତେବେ ବି କ'ଣ ଅନେକ ଗହଣା ରଖିଯାଇଛି ବୋଉ? କିନ୍ତୁ ସବୁଗୁଡ଼ିକ ଡବା ଶୂନ୍ୟ। ଗୋଟିଏ ହେଲେ ନାକଫୁଲ ବି ଆଉ ନାହିଁ। ସବା ତଳ ଥାକରେ ହାତ ବୁଲାଇ ଆଣିଲା ଉଦୟ। କିଛି ପଇସା ପତ୍ର ବି ନାହିଁ। ତେବେ କ'ଣ କରୁଥିଲା ବୋଉ ପ୍ରତିଦିନ କବାଟ କିଳି? କାହିଁକି ବାପାଙ୍କ ହାତକୁ ଚାବିଟା ଦେଉନଥିଲା? ଉଦୟ ଆଉ ଥରେ ସବୁ କୋଣ ଦରାଣ୍ଡି ଆଣିଲା। ତଳ ଥାକରେ ପିତ୍ତଳର କାରୁକାର୍ଯ୍ୟ ଭରା ଡବାଟିଏ ପାନ ଡବା ପରି। ତା ଭିତରେ ଏ କ'ଣ? ଚାରିଭାଙ୍ଗ ହୋଇ ଚିଠିଟିଏ। ଚିଠି ଭିତରେ ଗୋଟିଏ ନବଯୁବକର ଫଟୋ। ଫଟୋର ହଳଦିଆ ଛାପି ଛାପିକିଆ ରଙ୍ଗରୁ ଏକଥା ସ୍ପଷ୍ଟ ଯେ ସେ ଯୁବକ ଜଣକ ଏବେ ବୃଦ୍ଧ ହୋଇ ସାରିଥିବେ। ତେବେ କ'ଣ ବୋଉର କେହି ପ୍ରେମିକ ଥିଲେ? ହେ ଭଗବାନ! ପୁଅ ବୋହୂ ଲଜ୍ଜାରେ ଚିଠି ଆଉ ଫଟୋ ଉପରୁ ଆଖି ଫେରାଇ ନେଲେ। ପୁଅମାନେ ଭାବୁଥିଲେ ବୋଉର ସମସ୍ତ ସୁଗୁଣ ସତ୍ତ୍ୱେ ଏଇ ଗୋଟିଏ ମାତ୍ର ଦୁର୍ବଳତାର ଟେର ପାଇ ବାପା କ'ଣ ବୋଉକୁ ଜୀବନସାରା ଏପରି ଦୁର୍ବ୍ୟବହାର କରିଥିଲେ? ବାପା କ'ଣ ବୋଉକୁ ଜୀବନସାରା ଏପରି ଦୁର୍ବ୍ୟବହାର କରୁଥିଲେ? ସେଇଥିପାଇଁ କ'ଣ ବୋଉ ଚାବିଟାକୁ କାହା ହାତକୁ ଦେଉନଥିଲା? ଗୋଟାଏ ଲଭ୍ ଲେଟର କହି ଉଦୟ ଉଲ୍ଲାସରେ ଗୁଣୁଗୁଣ ହୋଇ ଚିଠି ପଢ଼ୁଥିଲା। ହୃଦୟର ଆରାଧ୍ୟା ଦେବୀ ମୋର ପ୍ରିୟତମା ତିଳୋତ୍ତମା, ତମ ବିନା ସବୁକିଛି ବିଷମୟ ଲାଗୁଛି ଏଠି। ବଡ଼ ପୁଅ ଉଦୟ ହାତରୁ ଝାମ୍ପି ଆଣିଲେ ଚିଠିଟା। ନିଷ୍ଫଳ ଆକ୍ରୋଶରେ ଗୁମରି ଉଠି ପୁଅକୁ ଧମକ ଦେଲେ, ଯା ବାହାର, ପାଠ ପଢୁଛି କଲେଜରେ। ତତେ କିଏ କହିଲା ମାର ବାକ୍ସ ଖୋଲିବାକୁ? ଦରକାରୀ କାଗଜପତ୍ର ଅଛି, ହଜିଗଲେ ମୁସ୍କିଲ। ଉଦୟ ବାପାଙ୍କ ଅସହାୟତା ବୁଝିପାରି ଚୋରପଟିଆ ହୋଇ ପଳାଇଲା। ତା ମୁହଁରେ ମୃଦୁ ମୃଦୁ ହସ। ବାଃ, ସବୁବେଳେ ନୀତି ଶିକ୍ଷା ଦେଉଥିବା ଏଡ଼େ
ବେରସିକା ବୁଢ଼ୀମାଟା ପୁଣି କେବେ କାହାର ପ୍ରିୟତମା ଥିଲା? କାହାକୁ ପ୍ରେମ କରୁଥିଲା? ଏମିତି ପ୍ରେମ କରୁଥିଲା ଯେ ଆଜି ଯାଏ ଚିଠିଟା ସାଇତି ରଖିଛି ଏତେ ଯତ୍ନରେ। ବଡ଼ ବୋହୂର କୌତୂହଳ ଭରା ଦୃଷ୍ଟି ସାମ୍ନାରେ ଅସହାୟ ଭାବରେ ଚିଠିଟାକୁ ଗୋଟାଏ ଆଣି ତରତର ହୋଇ ଲଫାଫାରେ ଭର୍ତ୍ତି କରି ଦେଉ ଦେଉ ବଡ଼ ପୁଅର ଅବଲୋକରା ଆଖି ଦୁଇଟା ପଢ଼ି ପକାଇଲା ଶେଷ କେଇଟି ଧାଡ଼ି। ବୋଉର ପ୍ରେମିକ କିଏ ଜାଣିବାର ଅଦମ୍ୟ କୌତୂହଳରେ ନାଁଟା ପଢ଼ି ପକାଇ କାଠ ହୋଇଗଲେ ବଡ଼ ପୁଅ। ଲେଖାଥିଲା, ଫଟୋ ଖଣ୍ଡେ ପଠାଇଲି, ଖାସ୍ ତମରି ପାଇଁ ଉଠାଇଥିଲି। ତାରି ଉପରେ ଯେତେ ରାଗ ସୁଝାଇବ। ଇତି ତୁମର ଅଯୋଗ୍ୟ ସ୍ୱାମୀ ନିରଞ୍ଜନ। ବାପାଙ୍କର ଟୋକା ବେଳର ଫଟୋଟା ହଠାତ୍ ଚିହ୍ନି ହେଉନାହିଁ। ବୋଉର ସେଇ ପ୍ରେମିକ ଯାହାଙ୍କର ଖଣ୍ଡିଏ ପ୍ରେମପତ୍ରକୁ ସାରା ଜୀବନ ଅମୂଲ୍ୟ ଦ୍ରବ୍ୟ ଭଳି ସାଇତି ରଖି ସେଇ ସମ୍ପତ୍ତିର ଦମ୍ଭରେ ବୋଉ ଜୀବନ କାଟି ଦେଇଛି, ସେ ନିଜର ବାପା ନିରଞ୍ଜନଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ବାପାଙ୍କ ଫଟୋ ପାଖରେ ହିଁ ବୋଉ ସାରା ଜୀବନ ରାଗ ଅଭିମାନ ବାଢ଼ିଛି। ବୋଉ ଗାଁରେ ଥିବାବେଳେ ବାପାଙ୍କର ସେଇ ଖଣ୍ଡିଏ ପ୍ରେମପତ୍ର, ମଳୟର ଛୁଆଁ ଭଳି ଦିନ କେଇଟାର ସେଇ ମଧୁର ପତ୍ନୀ ପ୍ରେମ ବୋଉର ସାରା ଜୀବନର ସଞ୍ଚୟ। ବୋଉ ବାପାଙ୍କୁ କେତେ ଗଭୀର ଭାବରେ ପ୍ରେମ କରୁଥିଲା। ନିଜର ବୋଉ ଭଳି ବୋଉର ପ୍ରେମ ବି ଏ ପୃଥିବୀରେ ଆଜି କେଡ଼େ ଦୁର୍ଲଭ। ସେ ପ୍ରେମ ସେମାନଙ୍କର ଦାମ୍ପତ୍ୟ ଜୀବନରେ ବି କାହିଁ? ମୂଲ୍ୟବାନ କିଛି ଜିନିଷ ଶାଶୁଙ୍କର ଶେଷ ଉପହାର ସ୍ୱରୂପ ପାଇବାକୁ ଆଶା କରି ବସିଥିବା ବଡ଼ ବୋହୂ ଛଳ ଛଳ ନେତ୍ରରେ ସ୍ୱାମୀକୁ ଚାହିଁ ସ୍ୱଗତୋକ୍ତି କରୁଥିଲା। ୟାଠାରୁ ବେଶୀ ମୂଲ୍ୟବାନ ଉପହାର କ'ଣ ହୋଇପାରେ? ସ୍ୱାମୀଙ୍କଠାରୁ କିଛି ନ ପାଇ ସର୍ବସ୍ୱ ଉଜାଡ଼ି ଶେଷ ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ତାଙ୍କୁ ଏମିତି ଭଲ ପାଇବାର ମହାନ ଶିକ୍ଷା ଆମକୁ ଆଉ କିଏ ଦିଅନ୍ତା ଶାଶୁଙ୍କ ବ୍ୟତୀତ ଆଜିର ବସ୍ତୁବାଦୀ ପୃଥିବୀରେ? ତାଙ୍କ ସ୍ୱାମୀକୁ ସେ ଭଲା ଏମିତି କେବେ ଭଲ ପାଇଛନ୍ତି? ଏତେ ବର୍ଷର ସୁଖମୟ ଦାମ୍ପତ୍ୟ ଜୀବନ ଭିତରେ ସୁଖ ସୁଖ ହୋଇ ସୁଲେଖା କାନ୍ଦୁଥିଲେ ଶାଶୁଙ୍କ ନିର୍ମଳ ପତି ପ୍ରେମକୁ ସଙ୍ଗୋପନରେ ଈର୍ଷା କରି। ତା ପରଦିନ କିଛି ନ ଜାଣିଲା ପରି ବାପାଙ୍କ ହାତକୁ ଚାବିଟା ବଢ଼ାଇ ଦେଲେ ବଡ଼ ପୁଅ। ବାପା ଯେମିତି ସେତିକିପାଇଁ ଅପେକ୍ଷା କରିଥିଲେ। ବୋଉର ଶୋଇବା ଘରେ ପଶି କବାଟ କିଳିଲେ ବାପା। ଫୁଟ ଫୁଟ ହୋଇ କହୁଥିଲେ, ଛୋଟଲୋକ ଘର ଝିଅଟା, ଜୀବନ ସାରା କୁର୍ମ ଭଳି ସଞ୍ଚି ସଞ୍ଚି କ'ଣ ନେଇଗଲା ସାଙ୍ଗରେ? ଏବେ ସବୁ ତ ମୋର ଗୋଟାଏ ଦିନର ଖର୍ଚ୍ଚ। ବାକ୍ସ ଖୋଲିବାର ଶବ୍ଦ ହେଲା। ତାପରେ କିଛି ସମୟ ସବୁ ନୀରବ। ହଠାତ୍ ବାପାଙ୍କର ଅସମ୍ଭାଳ ଓହୋଚ୍ଛ୍ୱାସର ଶବ୍ଦ। ବାପା ପିଲା ଭଳି କାନ୍ଦି କାନ୍ଦି କହୁଥିଲେ, ତିଳୋତ୍ତମା, ମୁଁ ଗୋଟାଏ ପାଷାଣ୍ଡ ବର୍ବର। ଦିନେ ତୁମକୁ ଚିହ୍ନିଲି ନାହିଁ। ସବୁ ସୁଖ ତମଠାରୁ ଜୋର କରି ଲୁଟି ନେଇଛି। ଦିନେ ତୁମକୁ କିଛି ଦେଇନାହିଁ। ତମ ବିନା ମୁଁ ଆଉ ବଞ୍ଚିବି ନାହିଁ। କେମିତି ବଞ୍ଚିବି? ତିଳ ତିଳ। ନିବୁଜ ଘର ଭିତରେ ବୋଉର ଖୋଲା ହାତବାକ୍ସ ପାଖରେ ବାପା ଭାଙ୍ଗିରୁଜି ଅଜାଡ଼ି ହୋଇ ପଡ଼ୁଥିଲେ। ଦୁଇ ପୁଅ ବନ୍ଦ ଦ୍ୱାରରେ ଅଶ୍ରୁ ସଜଳ ନେତ୍ରରେ ଠିଆ ହୋଇ ବାପାଙ୍କ ଖୋଲା ହୃଦୟର ଭାଷା ଶୁଣୁଥିଲେ। ଏତେ ଦିନ ଚିରଦୁଃଖିନୀ ବୋଉର ମୃତ୍ୟୁ ପରେ ହାତବାକ୍ସ ଖୋଲିଯିବା ସଙ୍ଗେ ସଙ୍ଗେ ବାପାଙ୍କ ହୃଦୟ ବି ମୁକୁଳା ହୋଇଯାଇଛି। ହେଲେ ସେତିକି ଦେଖିବା ପାଇଁ ବୋଉ ଆଉ ନାହିଁ। ସେ ଛାଡ଼ି ଯାଇଛି ତାର ହାତଗଢ଼ା ପ୍ରିୟ ସଂସାରକୁ, ତାର ଅତି ପ୍ରିୟ ହାତବାକ୍ସକୁ। ସବୁ ଆଶା ପ୍ରତ୍ୟାଶାର ବହୁ ଊର୍ଦ୍ଧ୍ୱକୁ ସେ ଚାଲି ଯାଇଛି।